ମ୍ୟାରେଜ ଗୋଟେ ଫଙ୍କସନ୍ ଯାଇଥିଲୁ, ମ୍ୟାରେଜ କାର ବାହାଘର ହଉଥିଲା କୋଉଠିକି ଯାଇଥିଲୁ? ଆମର ଏନେ ଯେ ଜୁଇଙ୍କର ଫଙ୍କସନ୍ ଯାଇଥିଲୁ, ଜୁଇଁର ଫଙ୍କସନ୍ ଆମର ସରିଲା ପରେ ଆମ ପ୍ରସେସନ୍ ବଡ଼ଯାତ୍ରୀ ଯାଇଥିଲା, ବଡ଼ଯାତ୍ରୀ ସରିଲା ପରେ ଆମର ଯେଉଁ ରିଙ୍ଗ ସେରମାନୀ ହେଉଛି ସେଇଟା, ସେତିକି ଭିତରେ ବୁଲେରୋ ଆଇକି ଆକ୍ସିଡେଣ୍ଟ କରିଦେଇଛି। ଟାଇମ ବାରଟା ଅଧେ ଘଣ୍ଟେ ଟାଇପ୍ ହବ, ଟାଇମିଂ ତ ପରଫେକ୍ଟ ଜଣା ପଡ଼ିନି, ଆମେ ତ ଡ୍ୟାନ୍ସ ଫ୍ୟାନ୍ସ କରିକି ଅଛୁ, ଟାଇମିଂ ତ କହିପାରୁନୁ, ବାରଟା ଅଧେ ଘଣ୍ଟେ ଭିତରେ ହବ। ଦୁଇ ଜଣ ଯାକ ଥିଲେ, ତାହିଁରେ ଅଧିକାଂଶ ଯେଉଁ ମାଡ଼ ହେଇଛି, ଯେଉଁ କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, ତିନି ଜଣ ମୃତ୍ୟୁ ହେଇଯାଇଛନ୍ତି। ଜାଗାଟା କୋଉଠି? ଜାଗାଟା ପରଫେକ୍ଟ ମାଣ୍ଡିଆ ବେଲ ଛକ, ତ ଛକାର ଥିଲା ନାଇଁ ସାର୍, ଲାଇଟ୍ ଫାଇଟ୍ ଉପରେ ଉଜ୍ଜଳ ହେଇକି ଅଛି। ଆଉ ସେ ଡ୍ରାଇଭର କେମିତି ଗାଡ଼ି ଚଲେଇ? ଡ୍ରାଇଭର ତ କେମିତି ବୋଲେ କହିପାରିବୁନି ସାର୍, ମଦ ପିଉଛି କି ଆଲକୋହଲ ପିଉଛି କ'ଣ ଆମେ ତ ଜାଣିପାରିବୁନି ନା। ସେ ଗାଡ଼ି ତ ଲଗେଇ ତ ସିଏ ତ ଗୋଟେ ଲେଫ୍ଟ ସାଇଡ୍ରେ ଆଉଥରେ କାଟିକି ଆଉ ଜଣଙ୍କ ଘର ଭିତରେ ମାରିଦେଇଛି। ସେ ହେଲା ସେ ଡ୍ରାଇଭର କିଏ କ'ଣ କହୁଛନ୍ତି, ଡ୍ରାଇଭର ଫେରାର ବୋଲି କହୁଛନ୍ତି, ଡ୍ରାଇଭରଟା ଜଣଙ୍କୁ ଧରା ହେଇଛି, ସେଇଟା ପୋଲିସ ବିଳମ୍ବିତ ରାତିରେ 12:45 ଭିତରୁ ୟୁନିଭର୍ସିଟିରୁ ଆସି ନ୍ୟାସନାଲ ହାଇୱେ ଆସୁଥିଲା ଗୋଟେ ବୁଲେରୋ ଛତିଶଗଡ଼ ନମ୍ବରଟା। ସେ ସମୟରେ ଉଭୟ ବରଯାତ୍ରୀ କନ୍ୟାଯାତ୍ରୀର ବାଟବରଣ ଚାଲିଥିଲା, ମୁଁ ଦୀପିନ୍ଦା ଏମିତି ଚାଲିଥିଲା। ସେ ସମୟରେ ପଛଆଡ଼ ଆସି ମାନେ ଏତେ ଦ୍ରୁତଗତ 100 to 110 ଭିତରେ ସ୍ପିଡ୍ ଆସିଲା, ଆସି ମାରିଦେଲା। ତାହି ଭିତରେ ମୋ ଭାଇ କ୍ୟାମେରାମ୍ୟାନ୍ ଥିଲା, 2 କ୍ୟାମେରା ପୁରା ଚୁନା ଚୁନା ହେଇଛି, ଭାଇର ପଛକାନି ମାଡ଼ ହେଇଛି, ମୁଣ୍ଡକୁ ମାଡ଼ ହେଇଛି, ଆଉ କନ୍ୟାଯାତ୍ରୀର 3 ଝିଅ ଗୋଟେ ଶିଶୁ ଆଉ ଯୁବତୀ 3 ଏକ୍ସପାୟାର୍ଡ ହେଇଗଲେ, ଆଉ 12 to 15 ଭିତରେ ପୁରା ଆହତ ଅଛନ୍ତି। ଆଉ ସେ ଛତିଶଗଡ଼ ଡ୍ରାଇଭର ଯେଉଁ ଗାଡ଼ିର ନମ୍ବର ଯେଉଁ ବସିଲେ, 3 ବସିଲେ, 2 ଫେରାର ଅଛନ୍ତି, ଜଣେ ଡ୍ରାଇଭର ଅଛନ୍ତି, ସେ ଗାଁ ଲୋକ ଅଟକ କରିଥିଲେ, ପୁଲିସ ଖବର ଦେଇଥିଲେ। ସେ ଭିତରେ ମୁଁ MKCG ମୋ ଭାଇକି ଆମ ନିଜର ପ୍ରାଇଭେଟ ଟେମ୍ପୋ ଫେମ୍ପୋ କରିକି ଆଣିଦେଇଥିଲୁ, 108 or 108 କିଛି ମିଳିନଥିଲା। ଦ୍ୱିତୀୟ କଥା ସେ ନ୍ୟାସନାଲ ହାଇୱେ ସିଧା ଯିବା କଥା, କିନ୍ତୁ ସେ ଏତେ ମଦ ପିଇଛି, ସିଏ ଆମ ଗାଁ ଭିତରୁ ନାର ସେ ଗୋଟେ ସାହି ଭିତରେ ବସିକି ଗୋଟେ ପିଣ୍ଡାଟାକୁ ବାଜିକିରି ଗାଡ଼ିଟା ରହିବାରୁ ସେ ରହିଲା, ନହେଲେ ସେ ଆଉ କେତେଜଣ ଚକୁଡ଼ି ଚକୁ ପଳେଇଥାନ୍ତା।